ହେଇଛି କ'ଣ ହେଲା? इंजेक्शन पड़िया के चप्पू की ତତେ ଇଞ୍ଜେକ୍ସନ୍ ଫୋଡ଼ିଦେଲେ? शैम्पू खाया काली पड़े पड़े पड़ देले दे छिटी के काटिला କୋଉଠି ଦେଲେ? एट बाइटी କାହାକୁ ଦେଲେ? एट गोटे पड़ ହଁ ତତେ ଦେଇଦେଲେ? କାହିଁକି ଦେଲେ? ମୁଁ କଣ ଖାଇ ଦଉଛି ଆଉ ଦଲା ମୁଣ୍ଡ ବିନ୍ଧିଲା ମୁଣ୍ଡ ବିନ୍ଧୁଛି ତ କାଲି କହୁଥିଲେ ମୁଣ୍ଡ ବିନ୍ଧୁଛି କେକ୍ ଖାଇଦେଉ ତ ମୁଁ ଆଣିଲି କେକ୍ ଆଉ ଖାଇବୁନି? କେକ୍ ଖାଇବୁନି? ଆଡ଼ୁ ସାଡ଼ୁ ଖାଇବୁନି? ତୁ କ'ଣ ସବୁ ଖାଇଦେଉଛୁ, ସେଇଥିପାଇଁ ତୋ ଦେହ ଖରାପ ହେଉଛି? ଦିଅ ଗଲା ବାବୁନି ସେଟା ଡଗ ପକାଇବାକୁ ସେଇଟା ଖାଇଲେ ଏ ଡଗ ଏ ଡଙ୍ଗ ସେ ଭାଇ ଡଗ ତା ପାଇରେ ଡଗ ଡଙ୍କି ଖାବା ଡଗ ଖାଇଲେ କିଏ ଫୋଡ଼ିଦେଲା? ତୁ କାହିଁକି ଆଡ଼ୁ ସାଡ଼ୁ ଖାଉଛୁ? କିଏ ଦେଇ ଦେଉଛି ତତେ? ଗିଗି ଖାଇଦେଲୁ? ରୋଗ ହେଲା? ତୁ କାହିଁକି ଆଡ଼ୁ ସାଡ଼ୁ ଖାଉଛୁ? ତୁ କ'ଣ ଖାଇବୁ ଏବେ? କିଛି ହେଲାନି। ତୁ ଭାତ ଖାଇବୁ, ଆଉ କ'ଣ ଖାଇବୁ? ତୁ ଆଜି କ'ଣ ମିଛ କଥା କହୁଛୁ? ମୋର ମାଆକୁ ଟିକେ ଭାଙ୍ଗିଦେବ। ତୁ କ'ଣ ତ ଇଞ୍ଜେକ୍ସନ୍ ଫୋଡ଼ା ହେବା, ଆଉ ପୁଣି ତୁ ପୁଣି ତୁ ଦାନ୍ତ କାହିଁ ଘଷୁନୁ? ମୁଁ ତତେ ଯେଉଁ ବ୍ରସ୍ ଦେଇଛି ଦାନ୍ତ ଘଷିବୁ ହେଲା।
ତୁ ଆଜି ଦାନ୍ତ ଘଷିଲା ବେଳେ କାହିଁ କାନ୍ଦିଲୁ? ମୁଁ ଘଷି ଦଉଥିଲି କାହିଁ କାନ୍ଦିଲୁ? ସବୁଦିନ ଦାନ୍ତ ଘଷିଲା ଆଉ ରୋଗ ହବ। ସବୁ ଜିନିଷ ଖାଇଦେବ। ସକାଳୁ ଉଠି ଦାନ୍ତ ଘଷିବି। ସକାଳେ ଉଠି ଦାନ୍ତ ଘଷିବି, ପକୋଡ଼ାକୁ ଚକୋଲେଟ୍ ଖାଇଦେବେ। ଦେଖ ହାତରେ ଘଷଣ ଦେଖିଲୁ, ଚିକ୍ ଚିକ୍ ମାରିଲା, ଲାଗିଲା ହାତ ମାରିବ। ଏତେ ତମର ଫୁଲ। ଯୋଉ ବାଥରୁମ୍ ଖାଇଛି। ତୁ ତ ଖାଇଲେ ଜଲ ଜଲ। ଦଗ ହେଇକି ପଳେଇବ। ବଡ଼ ବଡ଼ ଦରଜା କାଟିବ। ଏପଟେ ବାଇଆ ଅଛି। ବାଇଆ ଅଛି, ଜିଜି ଖୋଇବ। ପଡ଼ିବୁ, ଗୋଡ଼ ତଳେ ପଡ଼ିବୁ। ଖଟରୁ ପଡ଼ିବୁ, ପଛକୁ ଠିଆ ହ। ପଡ଼ିଯିବୁ। ପଳୁନି ବା ଦେଖିଲୁ, ଦେଖ ପଳୁଛି।